ଆମ୍ବୁଲାନ୍ସରେ ମଦ ପିଆଉଛୁ ରୋଗୀ ଆଜ୍ଞା କେମିତି ସୁରକ୍ଷିତ ରହିବେ ଏଇ ମଦ ଭିତରେ ଚିକେନ୍ ପକୋଡ଼ା ମୁକୁଟା ଉଠା ଚିକେନ୍ ପକୋଡ଼ା ମଦ ବିଅର କିଙ୍ଗଫିସର ବିଅର ମଦ ପିଉଛନ୍ତି ପେସେଣ୍ଟ କେ କେମିତି ରହିବେ କୁହନ୍ତୁ ପେସେଣ୍ଟକୁ ଆପଣ କେମିତି ନେଇକି ଯିବେ ପେସେଣ୍ଟ ନାହାନ୍ତି ଛାଡ଼ିଯାଏ ନାଇଁ ନାଇଁ ଛାଡ଼ିଗଲେ ଆମ୍ବୁଲାନ୍ସ ଡ୍ରାଇଭର ନିୟମ ଅଛି ମଦ ପିଇବାକୁ ଜଣେ ଲେଡ଼ିଜ୍ ବି ମଧ୍ୟ ଅଛନ୍ତି ଆମ୍ବୁଲାନ୍ସ ମଦ ଦୋକାନ ଠିଆ ହେଇଛି ଫଟୋଟା ଉଠାଉଛି ଆମ୍ବୁଲାନ୍ସ ଭିତରେ ବର ଆରେ ନାଇଁ ଟୋପିଟା ଜଣେ ଦେଲା ନା ପିଲାଟା ବର ଟୋପିଟା ଆଉ କ'ଣ ଆମେ ଆଉ ଏଠି ମଦ ଖାଉନି ମଦ ଖାଉ ନା ପୁଣି ଜଣେ ଲେଡ଼ିଜ୍ ହିଁ ଦରକାର ସେ ଜଣେ ଅଛନ୍ତି ତ ଆଉ କ'ଣ ଠିକ୍ ନାହିଁ ସମ୍ପୂର୍ଣ୍ଣ ଭୁଲ ଆଜ୍ଞା ଆମେ ପଳେଇ ଯାଉଛୁ ଆପଣ କାଇଁ ଆଜ୍ଞା ବସିଛନ୍ତି ମୋ କଥା କାଇଁ ଉଠିବ ଉଠେଇବୁନି କାହିଁ ଉଠିବାକୁ ପଡ଼ିବ ନା ଗାଡ଼ିରେ ଫଟୋ ଉଠେଇବୁ ନା ଗାଡ଼ିରେ ଫଟୋ ତମ ଫଟୋ ସମସ୍ତଙ୍କ ଫଟୋ ଉଠା ହବ ନା ଆମ୍ବୁଲାନ୍ସରେ ମଦ ପିଆଉଛୁ ରୋଗୀ ଆଜ୍ଞା କେମିତି ସୁରକ୍ଷିତ ରହିବେ ଏଇ ମଦ ଭିତରେ ଚିକେନ୍ ପକୋଡ଼ା ମୁକୁଟା ଉଠା ଚିକେନ୍ ପକୋଡ଼ା ମଦ ବିଅର କିଙ୍ଗଫିସର ବିଅର ମଦ ପିଉଛନ୍ତି ପେସେଣ୍ଟ କାହିଁ କେମିତି ରହିବେ କୁହନ୍ତୁ ପେସେଣ୍ଟକୁ ଆପଣ କେମିତି ନେଇକି ଯିବେ ପେସେଣ୍ଟ ନାହାନ୍ତି ଛାଡ଼ିଯାଏ ନାଇଁ ନାଇଁ ଛାଡ଼ିଗଲେ ଆମ୍ବୁଲାନ୍ସ ଡ୍ରାଇଭର ନିୟମ ଅଛି ମଦ ପିଇବାକୁ ଜଣେ ଲେଡ଼ିଜ୍ ବି ମଧ୍ୟ ଅଛନ୍ତି ଯେହେତୁ ଶୁଣ ଆମର ଏ ନିଜ ଗାଡି ଏଟା ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନୁହେଁ ପ୍ରାଇଭେଟ ଆମ୍ବୁଲାନ୍ସ ପ୍ରାଇଭେଟ କୋଉ ମେଡ଼ିକାଲର କୋଉ ମେଡ଼ିକାଲ ପ୍ରାଇଭେଟ ନିଜେ କୋଉ ମେଡ଼ିକାଲ ଆମର ଘରେ ରହୁଛି ଯିଏ ଡାକିବ ଡୋନେଟ୍ କିଏ କରିଛି ଡୋନେଟ୍ କିଏ କରିଛି ଡୋନେଟ୍ ମାନେ ଡୋନେଟ୍ ମାନେ କ'ଣ ଜାଣିନାହାନ୍ତି କ'ଣଟା କହୁନା ନା ଆମ୍ବୁଲାନ୍ସ କେଉଁ ମେଡ଼ିକାଲ ଥ୍ରୁ ତମ ଲାଗି ଆମର ଯେଉଁ ମେଡ଼ିକାଲ ଡାକିବ ଯିବୁ ଡ୍ରିମ୍ସ ଡାକିଲେ ଯିବୁ ଏସି ବି ଡାକିଲେ ଯିବୁ ଗାଡ଼ି ତମ ଘର କେଉଁଠି ଘର ଆମର ଜରିପଡ଼ା ଜରିପଡ଼ା ଠିକ୍ ଅଛି ଭୁଲ କାଇଁ ଭୁଲ ଆମେ କହୁଛୁ ଜେନ୍ସ ଅଛନ୍ତି ଉଠିବାକୁ ପଡ଼ିବ ନା ଗାଡ଼ିରେ ଫଟୋ ଉଠେଇବୁ ନା ଗାଡ଼ିରେ ଫଟୋ ତମ ଫଟୋ ସମସ୍ତଙ୍କ ଫଟୋ ଉଠା ହବ ନା ଆମ୍ବୁଲାନ୍ସରେ ମଦ ପିଆଉଛୁ ରୋଗୀ ଆଜ୍ଞା କେମିତି ସୁରକ୍ଷିତ ରହିବେ ଏଇ ମଦ ଭିତରେ ଚିକେନ୍ ପକୋଡ଼ା ମୁକୁଟା ଉଠା ଚିକେନ୍ ପକୋଡ଼ା ମଦ ବିଅର କିଙ୍ଗଫିସର ବିଅର ମଦ ପିଉଛନ୍ତି ପେସେଣ୍ଟ କାହିଁ କେମିତି ରହିବେ କୁହନ୍ତୁ ପେସେଣ୍ଟକୁ ଆପଣ କେମିତି ନେଇକି ଯିବେ ପେସେଣ୍ଟ ନାହାନ୍ତି ଛାଡ଼ିଯାଏ ନାଇଁ ନାଇଁ ଛାଡ଼ିଗଲେ ଆମ୍ବୁଲାନ୍ସ ଡ୍ରାଇଭର ନିୟମ ଅଛି ମଦ ପିଇବାକୁ ଜଣେ ଲେଡ଼ିଜ୍ ବି ମଧ୍ୟ ଅଛନ୍ତି